ବାଟବଣା ଏବେ ବସୁଧା, ବିକାଶର ମିଛଡ଼ରରେ ବନ୍ଧା ଏବେ ଉପାନ୍ତବାସୀଙ୍କ ଆଶା। ଏଠି କାର୍ଯ୍ୟ ନାମରେ ସରକାରୀ ଯନ୍ତ୍ରୀ ମାଲେମାଲ ହେଉଥିବା ବେଳେ ବେହାଲ ହୋଇ ପଡ଼ୁଛନ୍ତି ଉପାନ୍ତବାସୀ। ରାଜ୍ୟ ସରକାର ଜଳର ସୁନିୟନ୍ତ୍ରଣ ଏବଂ ସୁବନ୍ଦୋବସ୍ତ ନିମନ୍ତେ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ଆଜି ବି ଏମିତି କିଛି ଗ୍ରାମ ଅଛି ଯେଉଁଠିକି ଲୋକ ବୁନ୍ଦାଏ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏହା ହେଉଛି ଶିମିଳିଗୁଡ଼ା ବ୍ଲକ ସାଡ଼ାମା ପଞ୍ଚାୟତ ସାଡ଼ାମ ଗ୍ରାମର ଦୃଶ୍ୟ। ଗାଁରେ 45ରୁ ଉର୍ଦ୍ଧ ପରିବାର ବସବାସ କରୁଛନ୍ତି, କିନ୍ତୁ ପିଇବାକୁ ପାଣି ନାହିଁ। ଗାଁରେ ଥିଲା ଗୋଟିଏ ନଳକୂପ, ତାହା ବି ଅନେକ ମାସ ହେଲା ଅଚଳ ଅବସ୍ଥାରେ ପଡ଼ି ରହିଛି। ପାଣି ପାଇଁ ରାତି ସାରା ଜଗିକି ବସିବାକୁ ପଡ଼େ ଏବଂ ବିଭିନ୍ନ ସମୟରେ ଗଣ୍ଡଗୋଳ ମଧ୍ୟ ହୁଏ। ଆମ ଗାଁରେ ବର୍ତ୍ତମାନ ଏବେ ପାଣି ପାଇଁ ଅସୁବିଧା ସମ୍ମୁଖୀନରେ ପଡ଼ିଛୁ ଏବଂ ପ୍ରାୟ 3 ମାସ ହେବ ଯେଉଁ ପାଣି ସରକାର ଦିଆ ଦେଇଛି ସେଇଟା ବର୍ତ୍ତମାନ ଏବେ ଭଙ୍ଗାଭଙ୍ଗି ପଡ଼ିଛି। ଯେଉଁଟା ଦେଇଛନ୍ତି ଟାଙ୍କି ବି 3-4 ବର୍ଷ ହେଉଛି ଭାଙ୍ଗି ପଡ଼ିଛି। ଜଳ ଯୋଗାଣ ପାଇପ୍ଟା ଆଉ ଟାଙ୍କି ଭାଙ୍ଗି ଯାଇ ପ୍ରାୟ 3 ମାସ ହେଇଗଲାଣି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ତାକୁ ତିଆରି କରିପାରୁ ନିର୍ମାଣ କରିପାରୁନାହାନ୍ତି। ଗାଁରେ ପାନୀୟ ଜଳର ବ୍ୟବସ୍ଥା କିଛି ବି ନାହିଁ, କେବଳ କମ୍ ପାଣି ଆସୁଥିବା ଏକମାତ୍ର ଟ୍ୟୁବୱେଲ୍ ହିଁ ଭରସା। ମାସେ ନୁହେଁ କି ବର୍ଷେ ନୁହେଁ, ବହୁତ ବର୍ଷ ଧରି ଜଳ ପାଇଁ କଷ୍ଟ ଭୋଗୁଛନ୍ତି ଏ ଗ୍ରାମବାସୀ। ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଅଞ୍ଚଳରେ ବାଟବଣା, ଉପାନ୍ତ ଅଞ୍ଚଳରେ ଜଳ ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି। ଗାଁର ସମସ୍ୟାକୁ ନେଇ ପ୍ରଶାସନ ପାଖରେ ଗ୍ରାମବାସୀ ଅନେକ ଥର ଦାବି କରିଆସୁଥିଲେ ବି ଗାଁର ସମସ୍ୟାର ସମାଧାନ ହୋଇପାରିନି। ପାଇପ୍ ଲାଇନ୍ ଦେଲାଇନି ଯେ ଖାଇଟା ଆଜ୍ଞା, ସେ ପାଇପ୍ ଲାଇନ୍ ଦେଲୁନି ବୋଇଲାଇନି, ସେ ସରକାର ସେ ନେଇ ନେଇ କରି ଖାଇଲାଇନି କି ଖାଇଟା କଲାଇନି, ସେଟା ମନ ବନାଇଲାଟା ମନ ମିଶା ଅଧରି ଅଧରି ଗଲାନି ଆରି। ପାଣି ଆସିଥିଲା କି ନାହିଁ? ନାଇଁ ପାଣି ମିଶା ଆସେ ନାହିଁ। ସେ ସରପଞ୍ଚ ସେମିତି କି ସମିତି ମେମ୍ବର ସେମିତି କି କେ ମିଶା ଆସନ୍ତି ଆରି, କି ଆମକେ ପଚାରତ ନାହିଁ ଆରି। ପାଣି ଆମର ଗାଁ ବେଶୀ ଅସୁବିଧା ହେଲାନି, ପାଣିର ପାଇଁ ଆମେ ଜାଗି ଜାଗି କରି ରହିବୁ ବୋଲେ ଦିନ ସାରା ଆମକେ କାମ ଦାମ କିଛି ନାହିଁ। ଖାଲି ଘର ଲୋକ 40-45 ଘର 40-45 ଘର କେ ପାଣି ଗୋଟେ କାକା ବୋରିଂ ପାଣି ଆଛେ, ଗୋଟେ ବୋରିଂ 2ଟା ବୋରିଂ କେ ଗୋଟେ ବୋରିଂ ନସି ଯାଇଛେ, ଗୋଟେ ବୋରିଂ ଆକା ଆଛେ, ସେଟାର ପାଇଁ ବୋଲି ଆମେ ଗାଁ ଲୋକ ସବୁ ଜାଟି ଝଗଡ଼ା ମାରା ପଟା ଏମିତି ବୋର ଲାଗି ଆଛେ, ମାତ୍ର କୋଣ ସେ ପାଣି ଆସେ ନାହିଁ। ଆଜି ବି ଉପାନ୍ତବାସୀଙ୍କ ଅଞ୍ଚଳରେ ପହଞ୍ଚି ନାହିଁ ସରକାରୀ ସୁବିଧା। ତେବେ ଏହି ଖବର ପ୍ରସାରଣ ପରେ ସରକାରଙ୍କର ନଜର ଏହି ଉପାନ୍ତ ଅଞ୍ଚଳରେ ପଡ଼ୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ପଟାଙ୍ଗୀରେ କୁନାଖରା, ଅର୍ଗସ ନ୍ୟୁଜ୍।